ଭୁବନେଶ୍ୱରରେ ପୁଣି ଏନ୍କାଉଣ୍ଟର୍ ପୁଲିସ୍ ଗୁଳିରେ ଆହତ ହୋଇଛି ଲକ୍ଷ୍ମୀସାଗର ଅଞ୍ଚଳର ଜନ୍ମେଜୟ ରାଉତ। ଜନ୍ମେଜୟ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ସୂଚନା ଅନୁସାରେ ଜନ୍ମେଜୟ ତାର କିଛି ସହଯୋଗୀଙ୍କ ସହ ବଡ଼ଗଡ଼ ଅଞ୍ଚଳରୁ ଜଣେ ଯୁବକଙ୍କୁ ଏକ ବୋଲେରୋରେ ଅପହରଣ କରିନେଉଥିବା ବେଳେ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇଜଣ ଯୁବକ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଉକ୍ତ ଦୁଇ ଯୁବକଙ୍କୁ ଅପହରଣକାରୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିବା ଫଳରେ ସେମାନେ ଆହତ ହୋଇଛନ୍ତି। ଅପହରଣ ଖବର ପାଇ ପୋଲିସ ବୋଲେରୋକୁ ପଳାଶୁଣୀ ପାଖରେ ଅଟକାଇ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଜନ୍ମେଜୟ କଟକ ବାଇପାସ୍ ରୋଡ଼ରେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଡ଼ାଇ ଗୁଡ଼ାଇ ତାକୁ ଧରିଥିଲା। ଏହି ସମୟରେ ଏନ୍କାଉଣ୍ଟର ହୋଇଥିବା ସୂଚନା ମିଳିଛି। ଆହତ ଜନ୍ମେଜୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ ଗୁଳି ଜବତ କରିଛି। ଗତକାଲି ଦିନ ତମାମ ଅପହରଣକାରୀ ଓ ପୋଲିସ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଗତ ମଙ୍ଗଳବାର ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଡକାୟତ ହରି ମେଣ୍ଟାଲ ଏବଂ ଲିପୁ ଆହତ ହୋଇଥିଲେ।